कैवल्य दाता सरु शरण गति करु ब्रह्मांड नाथ केशव मो प्राण पति तार भल पाइबा को भरोसा करी मो दिन जाउछि बीति केरु कैवल्य दाता सरु शरण गति करु ब्रह्मांड नाथ केशव मो प्राण पति अनेश्वत मस्या रे मु धारा ग्रहण करछि हठात नुआ नुआ भाग राति तीनटा बेले आमे पोखरी की सब गाधवाप जाऊ राति तीन बाजिब तो गाँ सारा शख हुलाहुली रे उछुली पड़ूला से दिने आमे राति तीनटा बेले गाधवाप जाइछु सात आठ जन आम गुरु भाई हठात दक्षिण दिगरु उत्तर दिग को गोटे फोक्सिंग लाइट पड़ा आम कहू कौन इटा कि लाइट पड़ी भाई मैंने कहले हाँ सतर्कता गोटे कौन लाइट पड़ी आई भितर आम गुरु भाई जन कहला कहला का जड़े साधु आसी से हलर पाखे शोचंट आम कहल कौटी कहले ये हलर पाखे शोचंटी मुझे जिते डाकिली सी आसिले मुझे आमर क्षतिज्योति आश्रम अच्छी राधाकृष्ण आश्रम अच्छे चालमाती आश्रम को सी आसिले आम कहू कौन चलन टे देखा आम भाई मैंने सब झाड़ा फेरी मु कौन नुगा रखिक दात घसी घसी से हलर पाख को गल गला बेले हठात शोचंट शोचंट आम देख लु देख सारापर से फेरी आसल आई कहलु ना कि डाकिलु ना मन कथा अच्छी गाधे पिधे ठाकुर घर बाहरी आम देखापी से हलर पाख को गलु गला बेलू से जो मैंने लोक देखी थे से पचारे से जो हलर पाखे जो बाबा शुले से गले कड़े से कहले सढ़ा आड़े जाइंट आम कौन कलु सत आठ जन मिसिकी फलो करने से सढ़ा आड़े चलन से जा पहुँचुन बाबा तर गाधे केनाल बंध पर बसी से कहले कहीं बाबा मत फलो कर तुम्हें पड़ कि ये गंधमार्जन पर्वत को छुईक मुझे पलिजी समस्ते पलि आसिले आम तीन जन मात्र रही मैंने गंधमार्जन पर्वत कौटी एटा तो आमर बोला पहाड़ किंतु गंधमार्जन पहाड़ कौटी ये कहते हैं आमर मनरे मोर मो मनरे मुहे शहे मु मो प्रभु आसी बोली भाव यही अनुभूति मुई तीन के आम कथबार्ता हूँ जन को पंदाड़ लाइन में पठेदेनु आउ जन को एणे करियाणी लाइन में छाड़देनि मु सड़ा छक लाइन में पड़े जाला बेले मु देखिया प्रभु तर कड़े जाऊँगी यही अनुभूति रे आम तीन जन फॉलो कनु कल करा भितर मो प्रभु तर कौन कले सड़ा छक लाइन में चलिए चलिए जोबले आमर से गोटे गेट अच्छी बड़चंडी पाख को जीवापाई गोटे गेट अच्छी से गेट पाखे मुझे बसीचि सी सीधा जाए पहुँचे कहले देखीदे जितेबले मत कहले कहीं बाबा तुम्हें फलो कर प्रभु तुम्हें आसी कौन सी आम नहा शाखा को टे तो गल आम को किसी कहीकि जाओ सीठ कहले कौन कहमी मु देल अवसान हो गला संध्या चारिटा खंडे टाइम हो गला बसी बसिकेठू मु कहली रुषिया से मोर पुतुरा हिसाब हम सी आम गुरु भाई मुनि रुषिया तो पाखे कौन पैसा ना कहले हाँ दादा पैसा अच्छे मो पाखे मुनि जाऊन प्रभु लगे कि कौन आणबू खाईपाई से गले प्रभु लगे छेनापोड़ आमर पा रुटी धरिकी आसिले से पा रुटी की जिते आणले आम खाइबू पा रुटी तीन जन मो प्रभु को कहली प्रभु तुम्हें टी पार्टी दि आमे तापरे खाइबू से कौन कहले कहले ना रे मु कौन खाइबि तुम्हें ठाकुर घर बाहर आसीच किसी खाई नुह तुम्हें खाई मुझे केमी हम प्रभु तुम्हें टी पार्टी दे आम कितु खाइबू आपण तो न खाइले आम कि खाइबू नहीं अति जिते बाध्य कनु मो प्रभु कौन कहले कहले खाओ खाओ खाली हो कौन
ଗୋଟିଏ ତୁଳସୀ ପତ୍ର ଚଳେ ପାଣିରେ ସେ 21 ଦିନ ଭୋକ ଶୋଷ ନାହିଁ। ମୁଁ ସେଇଠୁ କ'ଣ କଲି, ଇଏ ମୁଁ ହାତ ଯୋଡ଼ିକି ମୁଁ ପ୍ରଭୁ ହେ ଅଧର୍ମକୁ ଟିକେ କିଞ୍ଚିତରୁ କିଞ୍ଚିତ ସୁଦୟା ହଉ ପ୍ରଭୁ। କହିଲେ କାହିଁକି ରେ ବାପୁ, ତୁମର ଲୋଭ କାହିଁକି? ବହୁତ ଲୋଭ। ମୁଁ ଆଜ୍ଞା ଆଶା ତ ବୈତରଣୀ। କହିଲେ ନା ରେ ବାବା, ଆଶା ବୈତରଣୀ ନୁହେଁ, ବିଷୟା ବୈତରଣୀ। ବିଶ୍ୱ ଜଗତ ବିଶ୍ୱ ଜଞ୍ଜାଳ ବିଶ୍ୱପାନ କରିବା ଲୋକ ପରା ଆସିଯାଇଛି। ମୁଁ ପ୍ରଭୁ କହିଲେ ତୁମେ ସେ ବିଷ ପାନ କରେ, ଅମୃତ ଦାନ କରେ, ଦୁଃଖ ନିଏ, ସୁଖ ଦିଏ, କାଳ ପଞ୍ଜୁରୀରୁ ମୁକ୍ତି କରେ, ଧାରା ଛାଡ଼ିବନି କି ବାବା? ମୋ ପ୍ରଭୁ କହିଲେ, ମୁଁ ହାତ ଦୌଡ଼ିକି ଯେତେବେଳେ ପ୍ରଭୁଙ୍କୁ ମାଗିଲି, ପ୍ରଭୁ ଏ ଧର୍ମକୁ ଟିକେ କିଞ୍ଚିତର କିଞ୍ଚିତ ସୁଦୟା ହଉ, ମୋ ପ୍ରଭୁ କହିଲେ ହଁ ତୁମକୁ ପଠାଇବି। ଭଦ୍ରକ ଜିଲ୍ଲାରେ ଗୋଟିଏ ପିଲା, କାଳିଆ ହେଇକି ପିଲାଟିଏ ଡଙ୍ଗା ହେଇକି ସେ ତୁମ ପାଖକୁ ଆଣିକି ଦେବ। ହଠାତ୍ 15 ଦିନ ଖଣ୍ଡେ ଯାଇଛି, ଆମର ନରସିଂହପୁର ଶରତ ନାହକ ବୋଲି ସିଏ ଆମର ଗୁରୁ ଭାଇ ନୁହେଁ, ଅର୍ଥାତ ଅଖାପାଲିଆ ଜଣେ, ସିଏ ଠାକୁରଙ୍କ ଜାଗଜ୍ଞ ଆରମ୍ଭ କରିକି ସେମାନେ ପ୍ରଭୁଙ୍କର ନାମ ଗାୟନ କରେ। ବହୁତ ଲୋକଙ୍କୁ ଆମ ଭାଇଙ୍କୁ ଧରିକି ଧାରାନ୍ତ କରାଇଛନ୍ତି, ବହୁତ ଆଶ୍ରମ ବି ଖୋଲି ଦେଇଛନ୍ତି। ସେ ଭାଇ ଦିନେ ଆମ ନାହା ଶାଖାରେ ଆସିକି 500 ବର୍ଷର ମାଳିକା ଖଣ୍ଡିଏ ପହଞ୍ଚେଇଲେ। ତାଙ୍କୁ ପଚରା ହେଲା, ଭାଇ ତୁମକୁ ଇଏ ମାଳିକା ଦେଲା କି? ସେ କହିଲେ, କାଲି ରାତିରେ ମୁଁ ଶୋଇଥିଲି, ମୋ ମଥା ପାଖରେ ପ୍ରଭୁ ଆଣିକି ପହଞ୍ଚେଇ କହିଲେ ଏଇଟା ନାହା ଶାଖାରେ ପହଞ୍ଚେଇ ଦେବ। ସେ ନାହା ଶାଖାକୁ ଧରିକି ଆସିକି ପହଞ୍ଚିଲେ ଶରତ ଭାଇ। ଶରତ ଭାଇ ଏଠି ଆଜ୍ଞା ଥରେ ଆମ ନାହା ଶାଖାରେ ସେ ମାଳିକା ପଢ଼ା ହେଇଛି, ସେଥିରେ ମୋ ପ୍ରଭୁଙ୍କର ସେଇ ମାଳିକା ଅନୁସାରେ ଲେଖା ଥିଲା, ନାହା ଶାଖାରେ ନାହା ଉପଖଣ୍ଡ ଗ୍ରାମରେ ଭକ୍ତ ଅଛନ୍ତି, ତାଙ୍କର 3 ଜଣ, ଶଙ୍କର କପିଳ ଅର୍ଜୁନ। ସେଇ ଥରେ ନା 2 ଥର ଏମିତି ପଢ଼ା ହେଇଛି। ତାପରେ ସେଇ ମାଳିକା ଏଠୁ କୁଆଡ଼େ ଚାଲିଗଲା ଆମେ ଜାଣିନୁ। ଏମିତି ହେଇତେ ହେଇତେ କିଛି ଦିନ ଗଲା, ଗଲା ପରେ ଏମିତି ଭାବରେ ମୋ ପ୍ରଭୁଙ୍କୁ ମୁଁ ସବୁବେଳେ ଚିନ୍ତନ କରେ, ମୋ ପ୍ରଭୁ ଯାହା କହିଥିଲେ ସେ ପଠେଇଛନ୍ତି। ଏମିତି ହଠାତ୍ ମୋର ଗୋଟିଏ ପୁଅ 8ମ ଶ୍ରେଣୀରେ ପଢ଼ୁଥିଲା, ସେ କୁଆଡ଼େ ନିଖୋଜ ହେଇଗଲା। ଗୋଟିଏ ଅମୁହାରେ ମୁଁ ପଇସା ପକେଇ ରଖେ, 1 ଟଙ୍କା 2 ଟଙ୍କା 5 ଟଙ୍କା କରି ମୁଁ ପ୍ରତି ରଥଯାତ୍ରାରେ ନ ଯାଇପାରିଲେ ବାହୁଡ଼ାରେ ଯାଏ। ଏମିତି 26 ବର୍ଷ ମୁଁ ପୁରୀ ଯାଇଛି। ସେଇ ଅମୁହାଟିକି ଭାଙ୍ଗିକି ସେଇ ପୁଅଟି ମୋର କ'ଣ କଲା ନା, ପଇସା ବୁଜୁଳେ ଧରିକି ଦୌଡ଼ି ଦୌଡ଼ି ଯାଉଛି, ମୁଁ ତା ପଛେ ପଛେ ଖେଦି ଚାଲିଛି। ମୁଁ ବାବା ପଳିଆ ତୁ କୁଆଡ଼େ ଯାଉଛୁ? ସିଏ କ'ଣ କଲା ନା, ହଠାତ୍ ମୁଁ ଅଡ଼ାଳପଙ୍କରେ ପହଞ୍ଚିଲା ବେଳକୁ ସେ ଅଡ଼ାଳପଙ୍କରେ ଗୋଟେ ଗାଡ଼ିରେ ମୋଟରସାଇକେଲରେ ବସିକି ସିଏ ବନ୍ଦ ଲାଇନ୍ରେ ଚାଲିଗଲା। ମୁଁ କ'ଣ କରିମି, ଇଏ ତ ପଇସା ଗୁଡ଼ା ଧରିଛି, କୁଆଡ଼େ ଯିବ କ'ଣ କରିବ? ହଠାତ୍ ବନ୍ଦରେ ଯାଇକି ମୁଁ ପହଞ୍ଚିଲା ବେଳକୁ ଆଉ ତାକୁ ମୁଁ ପାଇନି ନେ, ସେଠି ଖୋଜି ଖୋଜି ମୁଁ ଆଜ୍ଞା କ'ଣ କଲି, ମୁଁ କୁଆଡ଼େ ଗଲା, ପାଗଳ ରକମ ହେଉଛି, ପଇସା ମେଞ୍ଚ ଧରିଛି, ରାଗିକି ଯାଇଛି, କୁଆଡ଼େ ଚାଲିଯିବ? ଅନ୍ଧୁଲି ଭିତରେ ମାଛ ପଶିଗଲେ ଯେମିତି ନ ବାହାରି ପାରେ, ଏତେ ଟାଉଟର ସବୁ ଧପାବାଜ ବୋଲୁଛନ୍ତି, କାହୁଟି ତାକୁ ଦୋକାନରେ କି କେଉଁ କମ୍ପାନୀରେ ବିକି ଦେଇକି ଟଙ୍କା ପଇସା ସବୁ ଧରିକି ପଳେଇ ଆସିବ, ସିଏ ଖଟି ଖଟି ସିଆଡ଼େ ରହିବ, କ'ଣ କରିମି? ମୁଁ 13 ଦିନ କାଳ ଖୋଜି ଖୋକ ଅନୁସନ୍ଧାନରେ ରହିକି ପୁଅର କିଛି ସନ୍ଧାନ ପାଇନି ନାହିଁ। ସେଠୁ କ'ଣ କରିନି, ମୁଁ ଗୁରୁଦ୍ୱାର ଯିମି, ମୋ ପ୍ରଭୁଙ୍କୁ ପଚାରିମି, ଆଶ୍ରମରେ ଯାଇ ପାଦୁକା ମଣ୍ଡପରେ ବସିକି 2 ଆଖରୁ ଅଶ୍ରଦ୍ଧାର ଲୁହରେ ମୁଁ କାନ୍ଦୁଥାଏ। ଗଙ୍ଗା ଭାଇ ଆସିକି ଡାକିଲେ, କହିଲେ ଭାଇ ନାହା ଶାଖାରୁ କିଏ ଆସିଛ? ମୁଁ କହିଲି ଆଜ୍ଞା ମୁଁ ଆସିଛି। କହିଲେ ଆସ, ଠାକୁର ଡାକୁଛନ୍ତି। ମୁଁ ଯାଇଛି ମୋ ପ୍ରଭୁଙ୍କୁ ଚାହିଁ ପାଇଲି ନାହିଁ, ଖାଲି ଆଖିରେ ଅଶ୍ରୁଧାର ଲୁହ ଗଡ଼ି ଯାଉଥାଏ। ପ୍ରଭୁ କହିଲେ ଶାନ୍ତ ହୋଇଯାଅ, କ'ଣ ହେଇଛି? ମାନେ ଆଜ୍ଞା ପ୍ରଭୁ, ମୋର ଗୋଟିଏ ପୁଅ 8ମ ଶ୍ରେଣୀରେ ପଢ଼ୁଥିଲା, ଟିକେ ମୁଣ୍ଡ ଦୋଷ ଭଳି ପାଗଳ ରକମ, ସିଏ ଏତେ ଗୁଡ଼ାଏ ପଇସା, ମୁଁ ପୁରୀ ଯାଏ ସେ ପଇସାକୁ ସବୁ ଖଣ୍ଡିଆ ଖମଣା ମାନେ ଯେଉଁମାନେ ବସିଥାନ୍ତି ତାଙ୍କୁ ମୁଁ ଦାନ କରେ, ଏଇଭଳି ପଇସାଟିଏ ରଖିଥିନି, ମୋ ପୁଅ କୁଆଡ଼େ ନିଖୋଜ ହେଇଯାଇଛି। ପ୍ରଭୁ କହିଲେ କାନ୍ଦ ନାହିଁ, ତୁମେ ଶାନ୍ତ ହେଇଯାଅ, ତୁମ ପୁଅ ଯେଉଁଠି ଅଛି ସେ ଭଲରେ ଅଛି, କାଲି ପଳେଇ ଆସିବ, ତୁମେ ଯାଅ। ମୁଁ ସେଠୁ କ'ଣ କଲି,
ପ୍ରଭୁଙ୍କ ଆଖି ଅଗୁରୁ ଏମିତି ଲୁହ ପୋଛି ଦେଇକି ବାହାରିଲି। ମୁଁ କହିଲି ପଳେଇମି, ସନ୍ଧ୍ୟା 5ଟା ଖଣ୍ଡେ ଟାଇମ୍ ହେଇଗଲାଣି ସେତେବେଳକୁ। ସେଠୁ କ'ଣ କନି ଚାଲି ଚାଲି ଛତରକୁ ଆସି ପହଞ୍ଚିଲି। ଛତରରେ ଗୋଟେ କାର୍ ଥୁଆ ହେଇଥାଏ। ମୁଁ କହିଲି ପ୍ରଭୁ ଏ କାର୍ବାଲାଙ୍କ କତିକି ଯାଉଛି ଦେଖିବା। ଠାକୁରଙ୍କୁ ଡାକିକି ଗନି ମୁଁ କହିଲି ପ୍ରଭୁ ନା ଭାଇ ତୁମେ କୁଆଡ଼େ ଯିବ? କହିଲେ ତୁମେ କୁଆଡ଼େ ଯିବ? ମୁଁ କହିଲି ମୁଁ ବାଲିଚନ୍ଦ୍ରପୁର ଯାଇଥାନ୍ତି। ସେ କହିଲେ ନା ନା ବାଲିଚନ୍ଦ୍ରପୁର ଯାଇ ହେବନି। ମୁଁ କହିଲି ଆଉ କେଉଁଠିକି ଯିବେ? କହିଲେ ମୁଁ ଚଣ୍ଡିଖୋଲ ଯିବି। ମୁଁ କହିଲି ଆଜ୍ଞା ମୁଁ ଟିକେ ଚଣ୍ଡିଖୋଲ ଯାଇଥାନ୍ତି। ସେ ଆଣିକି ମୋତେ ଚଣ୍ଡିଖୋଲରେ ପହଞ୍ଚାଇ ଦେଲେ। ଚଣ୍ଡିଖୋଲରେ ମୁଁ ଜଷ୍ଟ ଆସିକି ପହଞ୍ଚିଛି, ହଠାତ୍ ଆମର ବାଲେଶ୍ୱର ଭଦ୍ରକ ଦେଇକି ଯିବ ବସ୍ ଲାଗିଛି, ସେଠୁ ଓହ୍ଲେଇନି। ଓହ୍ଲେଇକି ଆସିକି ବସ୍ରେ ବସିନି, ବସ୍ରେ ଆସିକି ଭଦ୍ରକରେ ମୁଁ ବନ୍ତ ଛକରେ ଓହ୍ଲେଇଛି, ହଠାତ୍ ବସ୍ ଲାଗିଛି ଆମର ଆନ୍ଦପୁରକୁ। ସେଠୁ ଦୌଡ଼ି ଦୌଡ଼ି ଆସିକି ଆନ୍ଦପୁରରେ ବସିଲି, ଆନ୍ଦପୁର ଗାଡ଼ିରେ। ଆନ୍ଦପୁରରୁ ଆସିକି ବନ୍ତରେ ଯେତେବେଳେ ଓହ୍ଲେଇ ପଡ଼ିଛି, ମୋର ଗୋଟିଏ ପୁତୁରା ହେବ, ସେ ଆମ ପଡ଼ିଶା ଘରରେ ପଳତାହାର ପିଲାଟି, ତାଙ୍କ ଝିଅଟିକି ନେଇକି ସିଏ ତାକୁ ଦଣ୍ଡିସି ହେଇଥାଏ। ସେ ଯାଇଥିଲେ ଜଣଙ୍କୁ ଦେଖେଇବା ପାଇଁ, ଦଣ୍ଡିସି ଭଙ୍ଗେଇବା ପାଇଁ। ସେ କହିଲେ ଦାଦା କୁଆଡ଼େ ଯିବ? ମୁଁ କହିନି ସେ ଆଶ୍ରମକୁ ଯାଇଥିନି ନା କ୍ଷେତ୍ରକୁ ଯାଇଥିନି, ଘରକୁ ଯିମି, ଏହିପରେ ଆସିନି। କହିଲା ଯିବ ନା ଆସ। ଆଜ୍ଞା ମୋର ପାଦ ଲାଗିଲା ନାହିଁ, ଠାପେ ଠାପେ ସବୁ ଗାଡ଼ି ଜୁଖି ଦେଲେ ମୋ ପ୍ରଭୁ। ଘର ପାଖର ପର୍ଯ୍ୟନ୍ତ ପହଞ୍ଚିଲି, ସନ୍ଧ୍ୟା 5ଟାରେ ବାହାରିଲି, ରାତି 6:30-7ଟା ସୁଦ୍ଧା ଆଣିକି ଘରେ ପହଞ୍ଚାଇ ଦେଲି। ମୋର ଏହି ଅନୁଭୂତି କହିଥିଲେ ମୋ ପ୍ରଭୁ କାଲିରେ ତୁମ ପୁଅ ପଳେଇ ଆସିବ। ଜଣେ ଆସିକି ପହଞ୍ଚିଲା, କହିଲା ଏଠି କୈଳାସ ଜେନା ଘର କେଉଁଟା? ମୁଁ କହିଲି ଜଣଙ୍କର ଆଜ୍ଞା କାମ ମଜୁରିଆ, ମୁଁ ତ ଦିନ ଖଟିଲି ମଣିଷ, ପ୍ରତିଦିନ ମୁଁ ନ ଖଟିଲେ ମୋର ଦୁଃଖ ଯାଉନି, ସବୁଦିନ ମୁଁ ଖଟି ଚାଲୁଛି 365 ଦିନ। ମୁଁ ଜଣଙ୍କର କାମକୁ ଯାଇଥାଏ, ସେ ଆସିକି ମୋର ପୁଅ ମୋତେ ଡାକିଲା, ମୋ ଝିଆ ପୁଅଟି। କହିଲେ ବାପା ବାପା ତୁମେ ଆସ ଘରକୁ, କିଏ ଜଣେ ଡାକୁଛି, ସେ ଆସିଛନ୍ତି କୈଳାସ ଜେନା ବୋଲି ଖୋଜୁଛନ୍ତି। ମୁଁ କ'ଣ କହିଲେ ମୁଁ ଯେତେବେଳେ ଘରେ ପହଞ୍ଚିନି, କହିଲେ ମୋ ଘରଟା 15 ବାଟିଆ, ମୋର ପେଟ ବେମାର, ତୁମେ ମୋର ଅପରଜନ୍ମରେ ବାପା ଥିଲ, ମୁଁ ଆରଡ଼ିଙ୍କ ପାଖରେ ହୁକୁମ ହେଇଛି, ତୁମେ ଉଚ୍ଚିଷ୍ଟ ପାଇଲେ ମୁଁ ଖାଇକି ଉଚ୍ଚିଷ୍ଟ ପାଇଲେ ମୁଁ ପଳେଇଯିବି, ମୋ ପେଟ ବେମାର ଭଲ ହେଇଯିବ। ସେଠୁ ରନ୍ଧା ବଢ଼ା କଲୁ, ଖାଇବାକୁ ଦେନୁ, ନୁକାପଟା ପଇସା 500 ଯାଚିନୁ, ସେ ନେଲେନି, ନୁକା ନେଲେନି କି ପଇସା ନେଲେନି। ସେ କ'ଣ କଲେ ଖାଇ ପିଇକି ଉଚ୍ଚିଷ୍ଟ ପାଇକି ପଳେଇଗଲେ। ସେଇ ବୁଢ଼ା ତାର ପୁଅ ଜଣେ କଲିକତାରେ ଚାକିରି କରିଛି, ଏଇ ଯେଉଁ ସେନା ଭରି କାମ ମିଠା କାମରେ, ସିଏ ଦିନେ ଭଦ୍ରକରେ ଆସିଛି। ଏ ପୁଅ ମୋର ଦୌଡ଼ି ଦୌଡ଼ି ପଇସା ନେଇକି ଯାଇକି ଭଦ୍ରକରେ ପହଞ୍ଚିଛି। ସେ କିଏରେ ବାପ କେଉଁଠିକି ଯିବୁ, କ'ଣ ହାଲ ତୋ ଘର କେଉଁଠି? ଇଏ କହିଲା ମୋ ଘର ଆମ ଘର ନା, ମୁଁ କୈଳାସ ଜେନା ପୁଅ। ସେ ବୁଢ଼ା କ'ଣ କଲା ନା ଏ ପୁଅକୁ ଧରିକି କଲିକତା ନେଇକି ପଳେଇଲା। ସେଠି ସେତେବେଳେ ଯେଉଁ ଦୁର୍ଗା ପୂଜା ଟାଇମ୍, ସେଠି 13 ଦିନ ପଇସା ସେ କାରିଘର ପାଖରେ ସେଠି 13 ଦିନ ରହିଗଲା, ଆମେ ଏଣେ ଖୋଜି ଖୋଜି ପାଉନୁ। ସେଇ ବୁଢ଼ା ପୁଣି ଆଣିକି ଘର ପାଖରେ ପୁଅକୁ ଛାଡ଼ିକି ଗଲା। ଏଇ ମୋର ଅନୁଭୂତି ମୋ ପ୍ରଭୁଙ୍କର ଅସୀମ ମହିମା। ମୋ ପ୍ରଭୁ ସବୁବେଳେ ପାଇଁ ମୋ ପାଖେପାଖେ ଅଛନ୍ତି, ଯେତେବେଳେ ମୁଁ ଡାକିଲେ ମୋ ପ୍ରଭୁ ମୋ କଥା ଶୁଣୁଛନ୍ତି। ତ୍ୟାଗ ନିଷ୍ଠାରେ ମୁଁ ବି ପ୍ରଭୁଙ୍କ କର୍ମରେ ଲିପ୍ତ ରହିଛି। ଏପରି ବନ୍ଧୁ ସେ ଦେଇ ଜାଣେ ଖାଲି ମାଗେ ନା କିଛି ଦରବ, ସିଏ ଅଛି ବୋଲି ଅକାଳ ଝଡ଼କୁ ସହିପାରେ ମଥା ପାତି। କେରୁ କୈବଲ୍ୟ ଦାତା ସରୁ ଶରଣାଗତେ, କରୁ ବ୍ରହ୍ମାଣ୍ଡ ନାଥ କେଶବ ମୋ ପ୍ରାଣପତି। କେରୁ କୈବଲ୍ୟ ଦାତା।